ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋନୁ, ମୁଁ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ସକାଳୁ ଗାଧୋଇ ସାରିଲି, ତ ବହୁତ ହିଁ କାମ ଥିଲା, ଯେହେତୁ ସୋମବାର କାର୍ତ୍ତିକ ମାସ ହବିଷ ପାଇଁ ଏପଟରେ କାଳୀ ପୂଜା, ଗାଡ଼ି ପୂଜା କରିବାକୁ ସବୁ ଜିନିଷ ଆଣି ରଖିଦେଇଛି ଭୋଗ। ଏପଟରେ ପୁରା ସାଧା ସିମେଇ ବନଉଛି, ଆଉ ଆମ ଝିଅ ଦେଖନ୍ତୁ କ'ଣ କରୁଛି, ଏପଟେ ଖେଳୁଛି। ମୁଁ କହିଲି ଏପଟେ ଟିକେ ସିମେଇ ବନେଇଦିଏ, କାମ ସରୁ ତ ଲେଟ୍ ହେଇଯିବ, ପୁଣି ଅରୁଆ ଭାତ ରନ୍ଧା ହେବ। ଏପଟେ ମଟର ଭିଜି ଦେଇଛି, ଆଉ ଟିକେ ଭଜନ ଲାଗିଥିଲା, ମାମା ଦେଖୁଥିଲା ମୋର। ଆଉ ମୁଁ ଟିକେ ସିମେଇ ଖାଇଦିଏ, ବହୁତ ଲେଟ୍ ହେଇଗଲାଣି କାମ ସରୁ ସରୁ। ଖାଇସାରିଲା ପରେ ଯାଇ ଯାହା କରିବି। ଏପଟେ ଗାଡ଼ି ପୂଜା ପାଇଁ ଜଗିଛନ୍ତି, ଆଉ ଗାଡ଼ି ଧୁଆଧୁଇ କରି ଠିଆ ହେଇଛନ୍ତି। ନନା ଆସିଲେ ପୂଜା ହେବ। ଆଉ ବାପ ଝିଅ ଏଠି ବୁଲୁଛନ୍ତି ବାଲକୋନିରେ। ମୁଁ ଏବେ ପୂଜା ପାଇଁ କିଛି ଯୋଗାଡ଼ିଲି, ଆସିକି ଟିକେ ଦେଖୁଛି ପୂଜା କେମିତି କ'ଣ ହେଲା। ସବୁ ପୂଜାପୂଜି ଚାଲିଛି, ଆଉ ଟିକେ କାମ ସରିଗଲେ ମୁଁ ଏଠୁ ଯାଇ ଯାହା କରିବି। ଆଉ ଭୋଗ ଆଣିକି ଆସିଲି, ନେଇ ଆସିଲି ଅଲରେଡ଼ି, ଭୋଗ ସରିଗଲା। ବର୍ତ୍ତମାନ ମୁଁ ଯାଏ ଜଲ୍ଦି ଜଲ୍ଦି ବସେଇ ଦିଏ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ପରିବା କାଟୁଛି, ଏଇସବୁ ହବିଷ ପାଇଁ ଅମୃତଭଣ୍ଡା, କଖାରୁ ଏସବୁ ଚାଲିଛି। ମୁଗ ଡାଲି ତ ବସେଇଛି, ଏପଟେ ଭଜା ଟିକେ କରିଦେଲି। ଆଗ ହବିଷରେ ଯେହେତୁ ଠାକୁରଙ୍କୁ ଚଢ଼େଇବା ପାଇଁ ଅଲଗା କରିନେଲି, ତାପରେ ଭଜା ଆଉ ଯାହା ଅଛି ଖାଇନେବା। ସରିଲାଣି ପୂଜା କରିକିରି ମୁଁ ବଢ଼ାବଢ଼ି କରିବି। ଠାକୁରଙ୍କୁ ପୂଜି ସାରିଲିଣି, ଆଉ ବର୍ତ୍ତମାନ ପ୍ରସାଦ ରେଡ଼ି, ଆମେ ଏବେ ଖାଇବା। ଫାଷ୍ଟ ତାଙ୍କୁ ଖାଇବାକୁ ଦେଇଦେଲି, କାହିଁକିନା ମୋ ଝିଅକୁ ବି ଖାଇବା ଦେବାର ଅଛି। ତା କାମ ସରେଇ ଦେଇଗଲା ପରେ ମୁଁ ଖାଇନେବି। ଆଉ ଏପଟେ ଦେଖୁନାହାନ୍ତି କେତେ ଜୋର ମେଘ ବି ଆସିଗଲାଣି। ଆପଣମାନଙ୍କର କେମିତି ମେଘ ପାଗ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଏପଟରେ ପ୍ରବଳ ମେଘ ଆସିଲାଣି। ଲୁଗାପଟା ନେଇ ଆସିଲି, ଆଉ ଆମ ସାର୍ଙ୍କୁ କହିଥିଲି ବାଣ ଫାଣ କାହିଁ ଆଣିବ, ଆଉ ଥାଉ ପଇସା ଖର୍ଚ୍ଚ କରିବାନି, ଅଳ୍ପ କିଛି ନେଇ ଆସିବେ କହି ଆଣିଛନ୍ତି। ଆଉ ଏତିକି ସବୁ ଜିନିଷ ଯୋଗାଡ଼ିଛି। ସେପଟରେ ସନ୍ଧ୍ୟା ହେଇଯିବ, ମୁଁ ଶାଢ଼ୀ ଫାଢ଼ୀ ବାହାର କରି ରଖିଦେଇଛି, କ'ଣଟା ପିନ୍ଧିବି, ଇଏ ତାର ଟାଣୁଛି ଆଉ ଟିକେ ଫଟୋ ଫଟୋ ଉଠେଇ ବୋଲି। ଏପଟରେ ଆଉ କିଛି ଲିଚୁ ଥିଲା ଲଗେଇବାରେ, ଉପରେ ତ ସାର୍ ଲଗେଇ ଦେଇଛନ୍ତି ଛାତ ଉପରେ, ଆଉ ବାଲକୋନିରେ କିଛି ଲଗେଇବି ବୋଲି ମୋ ପାଖରେ ଅଛି। ମୁଁ କହିଲି ଲଗେଇଦେବା, ଆଉ ଦୀପ କିଛି ଲଗେଇଦେବା। ଆଉ ସେ ତାଙ୍କ ଦୀପ ସଜା ଦେଉଛନ୍ତି। ସନ୍ଧ୍ୟା ବି ଜଲ୍ଦି ହେଇଯାଉଛି, ସେଥିପାଇଁ ମୁଁ କାମ ଜଲ୍ଦି ସାରି ସନ୍ଧ୍ୟା ଦେଇଦେଲି। ଆଳତି କରିସାରିକି ମୁଁ କହିଲି ନାଇଁ ଏପଟରେ ସଜାସଜି କରିଦେବା। ମୁଁ କହିଲି ଲିଚୁଟା ବି ଲଗେଇ ଦିଅ, ସେ ଲିଚୁ ଲଗେଇ ନେଲେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାହେଉଛି। ଦୀପାବଳିରେ ସମସ୍ତଙ୍କ ଘରେ ଏମିତି ଆଲୋକର ଦୀପାବଳି, ଯେହେତୁ ସବୁଠି ଆଲୋକ। ଆଉ ମୁଁ ଏପଟେ ଲେଟ୍ ହେଇଗଲାଣି, ଭାବିଲି ଦିନରେ ମୁର୍ଜ ପାରିବି, ଆଉ ଝିଅ ତ ମୋତେ ଯେଉଁ କାମ କରାଇ ଦେଉଛି ଛାଡ଼, ଆଉ କ'ଣ କହିବି। ଭାବିଲି ପିଠା ବି କରିବି, ପିଠା ବି କରିପାରିଲିନି, ଆଉ ଏମିତି ଚଳେଇଦେଲି। ମଟର ତରକାରୀଟା ଖାଲି ବନେଇଦେଲି ସନ୍ଧ୍ୟାବେଳେ ଜଲ୍ଦି। କହିଲେ କ'ଣ କରୁଛ? ମଟର ଆଳୁ ତରକାରୀ, ଆଉ କ'ଣ ହବ? ଏଇ ଦେଖ ତାପରେ ଭାବୁଛି ପୁରୀ ଟିକେ ବନେଇଦେବି, ଆଉ ପିଠା ପାଇଁ ନଡ଼ିଆ ଫଡ଼ିଆ ରଖିଦେଇଛି, କାଲି କରିବି। ଆଉ ଭାବିଲି ତରକାରୀଟା କରିଦେବି, ଝିଅ ତ ଖାଇସାରିଲାଣି, ଆଉ ଆଙ୍କୁ ଖାଇବାକୁ ଦେଇଦେବି, କିନ୍ତୁ ଡାକିଲେ, କହିଲେ ମିଶିକି ଟିକେ ବାଣ ଫୁଟେଇଦେବା, ତ ଡାକୁଛନ୍ତି ଉପରେ। ମୁଁ ସେଥିପାଇଁ କହିଲି ହଉ, ତରକାରୀଟା ସରିଲାଣି, ଯାଉଛି। ଆମେ ଏବେ ଛାତ ଉପରକୁ ଆସିଲୁ, ବାଣ ଫୁଟେଇବୁ। ଝିଅକୁ ବାଧ୍ୟ ହେଇ ନେଇକି ଆସିଲି, କାରଣ ଶୋଇବ ଯଦି ସେ ପୁରା କାନ୍ଦିବ, ଏଠି ଉଠି ପଡ଼ିବ କାନ୍ଦିବ। ତାକୁ ବାଧ୍ୟ ହେଇକି ନେଇକି ଆସିଛୁ, ସେମିତି ଧରିକି ଟିକେ ଟିକେ ଉଠି ଫୁଟେଇଦେବା କଥା। ଆଉ ଏମିତି ଛୋଟ ମୋଟ ଟିକେ ଖୁସି ଆଉ ଦୀପାବଳିରେ। ଆପଣମାନଙ୍କର ବି ଏମିତି ଦୀପାବଳି ପାଳୁଥିବେ ସମସ୍ତେ, ଏମିତି ଦୀପାବଳି ଖୁସିରେ ମନାନ୍ତୁ, ସେଫଲି ମନାନ୍ତୁ, ଖୁସିରେ ରୁହନ୍ତୁ। ଗାଁକୁ ଯାଇଥିଲେ ବଡ଼ ବଡ଼ିଆ ଡାକିଥାନ୍ତେ, ଯାଇପାରିନାହାନ୍ତି, ଆଉ ଏଠି ଆମେ ଏମିତି ବନେଇ ଦେଉଛେ। ଏପଟରେ ଓନରଙ୍କର ବି ବଡ଼ ବଡ଼ିଆ ଡାକି ସାରିଲେଣି, ଆମେ ସେଥିପାଇଁ ବାଣ ଫୁଟଉଛେ ଆସି ଖୁସିରେ। ଆଉ ଆମେମାନେ ତ ଏମିତି ଏନ୍ଜୟ କରୁଛୁ, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ତ ନିଶ୍ଚୟ ଜଣାଇବେ। ଦୂରେଇକି ରଖ ତମ ଗୋଡ଼, ଛାଡ଼ିଦିଅ, ଛାଡ଼ିଦିଅ। ମାମା, ନା ନା ନା, ହେଲା। ମୋର ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଆକାଶ ଛତା ଛାଡ଼ିବାରେ। ଆଗଥରକ ଆଣିଥିଲି ଦୁଇଟା, ଛାଡ଼ି ପାଇଲି, ଆଉ ହେଲା ନାହିଁ, ସେ କ'ଣ ଖରାପ ହେଇଗଲା। ମୁଁ ଭାବିଲି ଏଥରକ ଯିବ କି ନାହିଁ କି ଜାଣି ଗୋଟାକ, ଯାହା ହଉ ତଳକୁ ଗଲା, ପୁଣି ସେ ଧୀରେ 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 ଉପରକୁ ଉଠିଲା। ମୋତେ ବହୁତ ହିଁ ଖୁସି ଲାଗିଲା, ଫାଇନାଲି ସକ୍ସେସ୍। ଆମେ ମିଶିକିରି ଛାଡ଼ିଦେଲୁ, ଆଉ ମୋର ବି ଫଟୋ ଦୁଇଟା ଉଠିଗଲା। ଆଉ ବର୍ତ୍ତମାନ ଝିଅ ବି ବ୍ୟସ୍ତ ହେଇଗଲାଣି, ଆଉ ସିଏ ତ। ଯାହା ବି ହେଲେ ବାଣ ଫାଣ ସାଉଣ୍ଡ ଶୁଣିଲେ ଟିକେ କାନ୍ଦୁଛି। ବାହାର ସେପଟେ ରୋଷେଇ ହେଇଛି, ତାକୁ ଖୋଇବା। ଏପଟେ ମୋ ତରକାରୀ ତ ହେଇଯାଇଛି। ଆଉ ପୁରୀ ପାଇଁ ମୁଁ କହିଲି ଅଟାଟା ଚକଡ଼ି ଦେଲେ। ଏପଟେ ଝିଅକୁ ଶୁଏଇ ଦେଇ ମୁଁ ଟିକେ ପୁରୀ କରିଦେଲି। ସେପଟରେ ଝିଅ ଆଉ ବାପ ଦୁଇ ଜଣ ଶୋଇପଡ଼ିଲେ। ମୋର ପୁରା କାମ ହିଁ କାମ। ମୁଁ ଖାଇନି, ଆଜି 10:30 ହେଲାଣି, ଭୋକ କଲାଣି। ମୁଁ ଜଲ୍ଦି ଜଲ୍ଦି ଦୁଇ ଚାରିଟା ଛାଣି ଦେଇ ଖାଇଦେଇ, ମୁଁ କହିଲି ଆଗ ଖାଇସାରେ, ତାପରେ ଯାଇ ଯାହା କରିବି। ଆଉ ବହୁତ ଲେଟ୍ ହେଇଗଲାଣି। ସବୁ ଯାହା ବଳିଲା ସବୁ ରଖାରଖି କରିଦେଲି ସାଇଜ୍ କରି। ଗୁଡ଼ାଏ ବାସନପତ୍ର ହେଇଯିବ, ତାକୁ ଏଇନା ମାଜିବି। ତାକୁ ସବୁ ସାଇଜ୍ କରି ରଖିଦେଲି। ଏଇସବୁ ଜିନିଷ ଡାଲମା ରହିଲା, ଦେନ୍ ଏପଟେ ତରକାରୀ ଆଉ ଅଟା ଗୋଳା ବି ରଖିଲି। ଏପଟେ ବାସନ କୁସନ ପଡ଼ିଛି ଗୁଡ଼ାଏ, ଆକୁ ସବୁ ପଡ଼ିଛି ବାହାରେ, ଯେମିତି ବାଣ ସେ ଆଉ କ'ଣ ସବୁ ମହମବତୀ ବଗେରା ପଡ଼ିଛି, ଦୀପ ଫିପ ସବୁ କାଢ଼ି କୁଢ଼ି ରଖିନେଲି। ଅଧା ଜିନିଷ ସଜେଇଦେଲି। ଦେଖୁନାହାନ୍ତି, ଆସି 11ଟା ବାଜିଲାଣି, ରାତି 11ଟା। ଆଉ ଏପଟରେ ବର୍ଷା ବି ହେଉଛି। ତାପରେ ଆଉ ଗୋଟେ କଥା, ମୁଁ ଡୋର୍ ଦେବି କେମିତି ଭାବିଲି ବାଲକୋନିର। ମୁଁ ତାକୁ ସବୁ କଢ଼ାକଢ଼ି କରି ସାଇଜ୍ କଲି। ଆଉ ଯାହା ବି ଛୋଟ ମୋଟ କାମ ଅଛି ତାକୁ ସାରି ଦେଇକି ତାପରେ ଯାଇ ରେଷ୍ଟ ନେବି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗୁଛି ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।